ଆଚ୍ଛା, ଏଇ ଯୋଉ ସାର୍ ଲିକ୍ୱିଡ ୱାଲପେପର ବର୍ତ୍ତମାନ ତ ଟ୍ରେଣ୍ଡ କରୁଛି କହିବାକୁ ଗଲେ, ଆପଣଙ୍କର ମାନେ ଓଡ଼ିଶା ମାର୍କେଟରୁ ପ୍ରଥମ ଲୋକ ଆପଣ, ଅର୍ବାନ ଏଣ୍ଟରପ୍ରାଇଜେସ ଗୋଟେ ଆଣିଛି ଏଇ ଯୋଉ ଲିକ୍ୱିଡ ୱାଲପେପର, ଏ କଣ ଆର କଣ ରହିଛି କି ମାନେ ଆର ସ୍ପେଶିଆଲ କଣ ରହିଛି? ଦେଖନ୍ତୁ, ସ୍ପେଶିଆଲ ତ ବହୁତ ଗୁଡ଼େ ରହୁଛି। ଫାର୍ଷ୍ଟ ହେଲା ଇଏ ଲକ୍ଜରିୟସ ପ୍ରଡକ୍ଟ ଗୋଟେ, ଯେମିତି ସପୋଜ ଜଣେ ଘର କରିଛି 45 ଲକ୍ଷ 50 ଲକ୍ଷ 20 ଟଙ୍କା ଖର୍ଚ୍ଚ କରୁଛି, ସେ ଇଣ୍ଟେରିୟର କାମ କରିବା ପାଇଁ ଚାହୁଁଛି କି ତା ବେଡରୁମ ସଜେଇବା ପାଇଁ ଚାହୁଁଛି, ତା ଡାଇନିଂ ସଜେଇବା ପାଇଁ, ତ ୟାକୁ ସେ ଲଗେଇ ପାରିବ। ତାର ଟଏଲେଟ କିନ୍ଦର ଗୋଟେ ଲୋକ ଆରାମସେ ବନେଇ ପାରିବ, ଆରାମସେ ବନେଇ ପାରିଲେ ତାର ପ୍ରଫିଟ ମିନିମମ ତ 10 ଟଙ୍କାରୁ 15 ଟଙ୍କା ଗୋଟେ ପ୍ୟାକେଟ ସେ ବିକିଲେ ମାର୍କେଟରେ, ଡିଲର ହୋଲସେଲରେ ବିକିଲେ ତାକୁ 10 ଟଙ୍କା ମିଳିବ, 10 ଟଙ୍କା ମିଳିପାରିବ। ନମସ୍କାର ଦର୍ଶକ ବନ୍ଧୁ, ଦୁର୍ଗାସ ଟିଭିର ନୂଆ ଭିଡିଓକୁ ସ୍ୱାଗତ କରୁଛି ଆପଣମାନଙ୍କୁ, ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ କମ୍ପାନୀକୁ ଆସିଛୁ, ଏଠାରେ ଆପଣ ଛୋଟରୁ ଷ୍ଟାର୍ଟ କରିକି ବଡ଼ ବିଜନେସ୍ ମଧ୍ୟ ଆପଣମାନେ କରିପାରିବେ। ଯଦି ଆପଣଙ୍କ ପାଖରେ ମାତ୍ର 2000 ଟଙ୍କା ଅଛି, ତାହେଲେ ଏଠି ଆସିକି ଆପଣମାନେ ନିଜର ଓନ୍ ବିଜନେସ୍, ଆପଣ ଓନ୍ ମାଲିକ ହୋଇପାରିବେ। ଏହି କମ୍ପାନୀକୁ ଆସିକି ନିଜର 2000 ଟଙ୍କା ଇନଭେଷ୍ଟ କରିକି ଗୋଟେ ବଡ଼ କମ୍ପାନୀ ମଧ୍ୟ ଖୋଲିପାରିବେ। ଆପଣମାନେ ନିହାତି ଭାବେ ହସୁଥିବେ ଯେ 2000 ଟଙ୍କାରୁ ଜଣେ କି କମ୍ପାନୀ କରିବ, କି ବିଜନେସ୍ କରିବ? ହଁ ଦର୍ଶକ ବନ୍ଧୁ, ଆପଣମାନେ ଟେକ୍ନିକ୍ ଜାଣିପାରିବେ, ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କଣ ରହିଛି ଏ ବିଜନେସ୍, କିପରି ଭାବେ ଏଠିକି ଆସିକି ଆପଣମାନେ ଏ ବିଜନେସ୍ ଷ୍ଟାର୍ଟ କରିପାରିବେ, ଆର ଲୋକେସନ କଣ ରହିଛି, ଏହା କେଉଁଠି ଅଛି, ସବୁକିଛି ଏ ଭିଡିଓ ମାଧ୍ୟମରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ଅର୍ବାନ ଏଣ୍ଟରପ୍ରାଇଜେସ। ହଁ, ସେ ରିଲ୍ସ ହେଉ କିମ୍ବା ୟୁଟ୍ୟୁବ କିମ୍ବା ଫେସବୁକ୍, ଡିଜିଟାଲ ମିଡିଆରେ ସମସ୍ତଙ୍କୁ ଚହଳ ସୃଷ୍ଟି କରିଛି ଲିକ୍ୱିଡ ୱାଲପେପର। ଲିକ୍ୱିଡ ୱାଲପେପରର ବର୍ତ୍ତମାନର ବିଜନେସ୍ର ଚାହିଦା ଅର୍ବାନ ଏଣ୍ଟରପ୍ରାଇଜେସ ରେ ବର୍ତ୍ତମାନ ବଢିବାରେ ଲାଗିଛି। ବର୍ତ୍ତମାନ ଓଡ଼ିଶା ଲିକ୍ୱିଡ ୱାଲପେପର ବିଜନେସ ଛାଇଗଲାଣି। ଯଦି ଆପଣମାନେ ମଧ୍ୟ ଏହି ବିଜନେସ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆମ ସହିତ ରହିବେ ଆଜି ଅର୍ବାନ ଏଣ୍ଟରପ୍ରାଇଜେସ ର ହେଡ୍ ଅସିତ ସାର। ନିହାତି ଭାବେ ସାର, ଆପଣଙ୍କୁ ସ୍ୱାଗତ କରୁଛି। ସାର କେମିତି ଅଛନ୍ତି? ଅର୍ବାନ ଏଣ୍ଟରପ୍ରାଇଜେସ ଏହା ବିଷୟରେ କଣ କହିବେ? ଆମର ଦେଖନ୍ତୁ, ଅର୍ବାନ ଏଣ୍ଟରପ୍ରାଇଜେସ ଗୋଟେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ବହୁତ ଗୁଡ଼ା ଆମେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ଯେମିତି ମେସିନ ହଉ, ଯେମିତି ବଟନ୍ସ ହଉ, ଯେମିତି ଆମର କେମିକାଲ୍ସ ହଉ, ତ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ବହୁତ ଗୋଟେ ଛୋଟ ଛୋଟ କ୍ଷୁଦ୍ର ବିଜନେସ ଦଉଛୁ, ବହୁତ ଗୁଡ଼େ ଲୋକ ଯେମିତିକି ଆପଣ ମିଶନ ଶକ୍ତି ହଉ, ଯେମିତି ଆପଣଙ୍କର ଯିଏ ଚାହୁଁଛି ଛୋଟ ଛୋଟ ବିଜନେସ କରିବା ପାଇଁ ଆମେ ସବୁ ପ୍ରୋଭାଇଡ କରୁଛୁ। ପ୍ରୋଜେକ୍ଟ ଦଉଛୁ, କିଏ କେମିତି ବିଜନେସ କରିବ, ମାର୍କେଟରେ ଲସ୍ ନ ଖାଇବ, ଟଙ୍କାଟେ ଲଗଉ କି 10 ଟଙ୍କା ଲଗଉ କି 5 ଟଙ୍କା ଲଗଉ, ଯେମିତି ଲସ୍ ନ ଖାଇବ, ତ ବିଜନେସ ସବୁ ଆମେ ଦଉଛୁ। ମାନେ ଆପଣ ଗ୍ୟାରେଣ୍ଟି ଦେଇପାରିବେ, ଗୋଟେ ଜଣେ ଯଦି ଗୋଟେ ଗରିବ ପିଲା ଆସିବ ବିଜନେସ କରିବା ପାଇଁ, ତାକୁ ଆପଣ ଗ୍ୟାରେଣ୍ଟି ଦେଇପାରିବେ ଯେ ସିଏ ବିଜନେସ ରେ ତିଷ୍ଠି ପାରିବ? 100% ମୁଁ ଗ୍ୟାରେଣ୍ଟି ଦେବି। ଯଦି ଗୋଟେ ପିଲା ଆସୁଛି ଟ୍ରଷ୍ଟ କରିକି, ମୁଁ ବିଜନେସ କରିବା ପାଇଁ ଚାହୁଁଛି, ମୋ କତିରେ ଫାଇନାନ୍ସିଆଲ ସପୋର୍ଟ ନାହିଁ, ବହୁତ କମ୍ ପଇସା ଅଛି, ମୁଁ 200% ଗ୍ୟାରେଣ୍ଟି ଦେଉ, ସେ 1 ମନ୍ଥ ଭିତରେ ସେ ମାର୍କେଟରେ ଛିଡ଼ା ହେଇକି ରହିବ, ମାର୍କେଟରେ ଲକ୍ଷ ଟଙ୍କା। ଦେଖନ୍ତୁ, ଆମ ସହିତ ଅସିତ ସାର ଅଛନ୍ତି, ସେ ଡିଟେଲ୍ସ କହୁଛନ୍ତି, ସେ 200% ଗ୍ୟାରେଣ୍ଟି ମଧ୍ୟ ଆପଣଙ୍କୁ ଦଉଛନ୍ତି। କିପରି ଭାବେ ଆପଣଙ୍କର ନିଜର ଗୋଟେ ଛୋଟ ବିଜନେସ ଷ୍ଟାର୍ଟ କରିକି ଆପଣ ନିଜର ଇନକମ୍ ସୋର୍ସ ବଢେଇ ପାରିବେ, ଆଉ ସେ ଆପଣଙ୍କୁ ସବୁଥିରେ ହେଲ୍ପ କରିବେ, ଆପଣଙ୍କର ମାନେ କେମିତି କଣ ବିଜନେସ ଷ୍ଟାର୍ଟ କରିବେ, ଆପଣ ମାର୍କେଟିଂ ବି ଆପଣ ଶିଖେଇ ପାରିବେ? ମାର୍କେଟିଂ ସେ କୋଉ କୋଉ ବିଜନେସ କୋଉ କୋଉ ସେକ୍ଟରକୁ ଯିବ, କାହାକୁ ଦେଲେ ଆପଣ ବିଜନେସ ଚାଲିବ, କୋଉ ସେକ୍ଟର ଲଗେଇ ଚାଲିବ, ସବୁ ଆମେ ଆଇଡିଆ ଦେଇଦେବୁ। ଆଚ୍ଛା, ଅର୍ବାନ ଏଣ୍ଟରପ୍ରାଇଜେସ ଜଣେ ଆସିବ, ମିନିମମ ରେ କେତେ ଟଙ୍କା ଧରି ଆସିଲେ ଏଠି ସେ ବିଜନେସ ଟା ଷ୍ଟାର୍ଟ କରିପାରିବ ନିଜ ଜାଗାରେ? ଦେଖନ୍ତୁ, ଅର୍ବାନ ଏଣ୍ଟରପ୍ରାଇଜ ଆସିଲେ ମିନିମମ 1000 ଟଙ୍କାରେ ସେ ବିଜନେସ ଷ୍ଟାର୍ଟ, ମାନେ 1000 ଟଙ୍କାରେ ବିଜନେସ ଷ୍ଟାର୍ଟ, 1000 ଟଙ୍କାରେ ସେ ବିଜନେସ ଷ୍ଟାର୍ଟ କରିପାରିବ, 1000 ଟଙ୍କାରେ ସେ ବ୍ରାଣ୍ଡିଂ କରିପାରିବ, 1000 ଟଙ୍କାରେ ନିଜ ଓନ୍ ବି ମାଲିକ ହେଇପାରିବ। ସାର ଆପଣ ମାନେ ସତ କହୁଛନ୍ତି, 1000 ଟଙ୍କାରେ ବିଜନେସ ଷ୍ଟାର୍ଟ? ନିଶ୍ଚିତ, ସେ ଜଣେ ଯେ କ୍ଲାଏଣ୍ଟ ଆସିଲେ ଆପଣ କାଣ କରିବେ, ନିଜେ ରହିବେ, ନିଜେ ରିଭ୍ୟୁ ଦେବେ କି ଲୋକ ଆକ୍ଚୁଆଲି ସକ୍ସେସ ହେଇଛନ୍ତି କି ନାହିଁ। ଆଚ୍ଛା, 1000 ଟଙ୍କାରୁ ଅର୍ବାନ ଏଣ୍ଟରପ୍ରାଇଜେସ ରେ ବିଜନେସ ଷ୍ଟାର୍ଟ କରିକି ଲାଷ୍ଟ କେତେ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଏଇଠି ମାନେ ଆସିପାରିବ ଜଣେ କ୍ଲାଏଣ୍ଟ ଯଦି ଆସିବ? ଆମ ପାଖରେ 1000 ଟଙ୍କାରୁ ନେଇକି 50 ଲକ୍ଷ ପାଇଁ ବିଜନେସ ଅଛି। ଆଚ୍ଛା, ଯେମିତି ସପୋଜ ଲିକ୍ୱିଡ ଲିକ୍ୱିଡ ଜଣେ 50,000 ବି ଇନଭେଷ୍ଟମେଣ୍ଟ କରି କରିପାରିବ, ୟାକୁ 50 ଲକ୍ଷ ବି ଇନଭେଷ୍ଟମେଣ୍ଟ କରି କରିପାରିବ, ସାମାନ୍ୟ ଫିନାଇଲ ବି ଲୋକ 1000 ଟଙ୍କାରେ ବି ଇନଭେଷ୍ଟମେଣ୍ଟ କରି କରିପାରିବେ, ଆକୁ 50 ଲକ୍ଷ ଲୋକ ଯେତେ ଆପଣ ବଢେଇ ପାରିବେ, ଯେତେ ଆପଣ କ୍ଷୁଦ୍ରରୁ ବଡ଼ କରିପାରିବେ, ଯେତେ ବଡ଼ କରିବେ ସେତେ ବଡ଼ ଆପଣ ବିଜନେସ ମାର୍କେଟରେ ଛାଇ ହେଇଯିବେ। ଆଚ୍ଛା, ଏଇ ଯୋଉ ସାର ଲିକ୍ୱିଡ ୱାଲପେପର ବର୍ତ୍ତମାନ ତ ଟ୍ରେଣ୍ଡ କରୁଛି କହିବାକୁ ଗଲେ, ଆପଣଙ୍କର ମାନେ ଓଡ଼ିଶା ମାର୍କେଟରୁ ପ୍ରଥମ ଲୋକ ଆପଣ, ଅର୍ବାନ ଏଣ୍ଟରପ୍ରାଇଜେସ ଗୋଟେ ଆଣିଛି ଏଇ ଯୋଉ ଲିକ୍ୱିଡ ୱାଲପେପର, ଏ କଣ ଆର କଣ ରହିଛି କି ମାନେ ଆର ସ୍ପେଶିଆଲ କଣ ରହିଛି? ଦେଖନ୍ତୁ, ସ୍ପେଶିଆଲ ତ ବହୁତ ଗୁଡ଼େ ରହୁଛି। ଫାର୍ଷ୍ଟ ହେଲା ଇଏ ଲକ୍ଜରିୟସ ପ୍ରଡକ୍ଟ ଗୋଟେ, ଯେମିତି ସପୋଜ ଜଣେ ଘର କରିଛି 45 ଲକ୍ଷ 50 ଲକ୍ଷ 20 ଟଙ୍କା ଖର୍ଚ୍ଚ କରୁଛି, ସେ ଇଣ୍ଟେରିୟର କାମ କରିବା ପାଇଁ ଚାହୁଁଛି କି ତା ବେଡରୁମ ସଜେଇବା ପାଇଁ ଚାହୁଁଛି, ତା ଡାଇନିଂ ସଜେଇବା ପାଇଁ, ତ ୟାକୁ ସେ ଲଗେଇ ପାରିବ। ଇଏ ବହୁତ ବଢିଆ ଜିନିଷ ରହୁଛି, ଯେମିତିକି ଆପଣ ରଙ୍ଗ କଲର ମାରୁଛନ୍ତି, ଘର ଫାଟି ଯାଉଛି, ଆଜିକାଲି ଘର ବହୁତ ଫାଟୁଛି କାହିଁକିନା ସିମେଣ୍ଟ ବାଲିରେ ପୁରୁଣା ଘର ଫାଟୁଛି, କି ପାଣି ଟିକେ ଟିକେ ସିଙ୍କ କରୁଛି, ତ କି ସପୋଜ ଆପଣଙ୍କର ଗୋଟେ କଲର ଦେଉଛନ୍ତି ଫେଡ୍ କରିଯାଉଛି, ତ ଏଇସବୁ ଜିନିଷ ଇଏ ହବନି, ଆପଣ ଘର ଫାଟି ଯାଇଛି ଆପଣ ତାକୁ ଲଗେଇଦେଲେ ଆପଣ ଘର ପଟା ଜଣାପଡିବ। ଇଏ ସାର ଆର କଣ କୋଉ ମେଟେରିଆଲଟା ରହ ମେଟେରିଆଲ? ଆକ୍ଚୁଆଲି ମେଟେରିଆଲଟା ହେଲା ସିନ୍ଥେଟିକ ମେଟେରିଆଲ, ଆକ୍ଚୁଆଲି ଗୋଟେ ଜର୍ମାନୀ ପ୍ରଡକ୍ଟ। ସାର ପାଖରେ ଏଠି ଅଛି, ଦେଖିପାରିବେ
ଏଇ ପ୍ରଡକ୍ଟଟା ଆକ୍ଚୁଆଲି ବର୍ତ୍ତମାନ ମାର୍କେଟରେ ଟ୍ରେଣ୍ଡ କରୁଛି କହିବାକୁ ଗଲେ ଇଏ ଆକ୍ଚୁଆଲି ଗୋଟେ ଜର୍ମାନ ଗୋଟେ ପ୍ରଡକ୍ଟ ଯେମିତି ଆମେ ଏଠି ତୁଳା ଚାଷ କରୁଛୁ ସେମାନେ ଇଏ ଜିନିଷ ଚାଷ କରୁଛନ୍ତି ଏଇଟା କାନ୍ଥରେ ଆପଣ ଲଗଜରିୟସ ଟାଇପର ଆର ଆହୁରି ବି ବେନିଫିଟ ଅଛି ଆପଣଙ୍କର ଘର ଯୋଉ ଖରାଦିନେ ଗ୍ୟାସ କରି ଇଏ ଗ୍ୟାସ କରିବ ଏଇଟା ଲଗେଇ ଥଣ୍ଡା ରଖିବ ଘରକୁ ସେ ଗ୍ୟାସ କରେଇ ଦେବନି ଆପଣ ଯଦି ଏସି ରୁମ୍ ରହିଲା ଆପଣ ଏସି ଯଦି ଚାଲୁଛି ଥଣ୍ଡା ବେଶୀ ବନ୍ଦ କରିଦେଉଛନ୍ତି 10-15 ମିନିଟ୍ ଥଣ୍ଡାଟା ଅବଜର୍ଭ କରି ରଖିବ ଯୋଉଟା କି ଆପଣଙ୍କ ବେନିଫିଟ ଇଲେକ୍ଟ୍ରିକ ବିଲ୍ ବଞ୍ଚିଲା ଇଏ ଆପଣଙ୍କୁ ଥଣ୍ଡା ରଖିଲା ସାଧାରଣତଃ କାନ୍ଥରେ ଥଣ୍ଡା ରଖିବନି ସାଙ୍ଗେ ସାଙ୍ଗେ ଏସି ବନ୍ଦ କଲେ 5 ମିନିଟ୍ କି 2 ମିନିଟ୍ ପରେ ଗରମ ହବା ଷ୍ଟାର୍ଟ ହେଇଯିବ ଆଚ୍ଛା ନର୍ମାଲ କାନ୍ଥରେ ଆପଣ ଲଗେଇ ପାରିବେ ନା କି ପୁଟି ଆପଣ ଦେଖନ୍ତୁ ପୁଟିରେ ଲଗେଇଲେ ଆପଣଙ୍କର କଣ ହବ ନା ଅଧିକ ସ୍କୋୟାର ଫୁଟ କଭର କରିପାରିବ ନର୍ମାଲ କାନ୍ଥରେ ସିମେଣ୍ଟ ୱାଶ କରିଲେ ଟିକେ କମ୍ ସ୍କୋୟାର ଫୁଟ କଭର କରିବ ଆଚ୍ଛା ଏଇ ବିଜନେସଟା ଜଣେ ଷ୍ଟାର୍ଟ କରିବ ଡିଲରସିପ୍ କିମ୍ବା ଡିଷ୍ଟ୍ରିବ୍ୟୁଟର ହେବାକୁ ଚାହୁଁଛନ୍ତି ଯଦି ଆପଣମାନେ ଆପଣଙ୍କୁ ଯୋଗାଯୋଗ କରିକି ଆସିପାରିବେ ଏଇଟା କ'ଣ ଡିଲରସିପ୍ ଆଉ ଯୋଉ ଡିଷ୍ଟ୍ରିବ୍ୟୁଟର ଦେଖନ୍ତୁ ଇଏ ଡିଲରସିପ୍ ଅଲ୍ ଓଭର ଓଡ଼ିଶା ଅଲ୍ ଓଭର ଇଣ୍ଡିଆ ଚାହିଁଲେ ସେ ନେଇପାରିବେ ଅଲରେଡି ଆର ଷ୍ଟାର୍ଟ ହେଇଗଲାଣି ଷ୍ଟାର୍ଟ ହେଇଗଲାଣି ଆମର ଡିଲରସିପ୍ ବହୁତ ଜାଗାରେ ଆମର ଡିଷ୍ଟ୍ରିବ୍ୟୁଟର ହେଇଗଲାଣି ତ ଡିଲରସିପ୍ ନେଇପାରିବ ଡିଷ୍ଟ୍ରିବ୍ୟୁଟର ବି ଯୋଉ ଜାଗାରେ ନ ନେଇଥିବ ତ ସେ ନେଇପାରିବ ଲିକ୍ୱିଡ ୱାଲ୍ପେପର ର ଡିଷ୍ଟ୍ରିବ୍ୟୁଟର ଆଉ ଡିଲରସିପ୍ ଅଲରେଡି ମାନେ ଅଲ୍ ଓଭର ଓଡ଼ିଶାରେ ଷ୍ଟାର୍ଟ ହେଇଗଲାଣି ଯଦି ଆପଣମାନେ ମଧ୍ୟ ଆର ଡିଷ୍ଟ୍ରିବ୍ୟୁଟର ହେବାକୁ ଚାହୁଁଛନ୍ତି ଆଉ ଡିଲରସିପ୍ ନେବାକୁ ଚାହୁଁଛନ୍ତି ନିହାତି ଭାବେ ସାର୍ଙ୍କୁ ଯୋଗାଯୋଗ କରନ୍ତୁ ସାର୍ ଠିକଣା କ'ଣ ଟିକେ କହିଦିଅନ୍ତୁ ଅର୍ବାନ ଏଣ୍ଟରପ୍ରାଇଜେସ୍ ଯଦି ଅର୍ବାନ ଏଣ୍ଟରପ୍ରାଇଜେସ୍ ଯଦି ଆସିବା ପାଇଁ ଜଣେ ଚାହୁଁଛନ୍ତି ସେ ବମିଖାଲ ଆସିବ ବମିଖାଲ ପାଖରେ ଆଗକୁ ଜଷ୍ଟ ଆସିବ ଭୁବନେଶ୍ୱର ଲେକ୍ସିକନ ସାଇଟ୍ରେ ଆମର ଅଫିସ ଆଚ୍ଛା ଆଉ ଗୋଟେ କଥା ହଉଛି ବର୍ତ୍ତମାନ ତ ଅନଲାଇନ୍ର ଯୁଗ ସୋସିଆଲ ମିଡିଆର ଯୁଗ ଯଦି ଆପଣମାନଙ୍କର ଆମ ଭିଡିଓ ଯେଉଁମାନେ ବି ଦେଖୁଛନ୍ତି ଯଦି ସେ ଅନଲାଇନ୍ରେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଅନଲାଇନ୍ ପ୍ରୋଭାଇଡ୍ କରିପାରିବେ ଦେଖନ୍ତୁ ଅନଲାଇନ୍ ପ୍ରୋଭାଇଡ୍ ମିନ୍ସ ଦେଖନ୍ତୁ ଓଡ଼ିଶାରେ ତ ବହୁତ ଗୁଡ଼େ କୋରିଅର ଅନଲାଇନ୍ ଫ୍ରଡ୍ କରୁଛନ୍ତି ମାଲ ନେଇଯାଉଛନ୍ତି ଫ୍ରଡ୍ କରୁଛନ୍ତି ଆପଣ ଯଦି ଯୋଗାଯୋଗ କରିବେ ଡାଇରେକ୍ଟ ଫୋନ୍ କଲେ ଆପଣଙ୍କ ଏରିଆ ସବୁ ଏରିଆରେ ଆଜିକାଲି ବସ୍ ଯାଉଛି ଆଚ୍ଛା ଆପଣ ବସ୍ର କଣ୍ଟାକ୍ଟ ନମ୍ବର ଦେଲେ କି ବଡ଼ ଡିଟେଲ୍ ଆମେ ମାଲ୍ ପଠେଇଦେବୁ ଆମେ ଯଦି ଚିନ୍ତା କରିବା ବହୁତ ଗୁଡ଼ିଏ ଆଜିକାଲି ସ୍ତ୍ରୀ ଲୋକମାନେ ଘରେ ରହୁଛନ୍ତି ଦେଖିବାକୁ ଗଲେ ଆମେ ଆପଣଙ୍କର କମ୍ପାନୀ ଭିଜିଟ୍ ବି କଲୁ ବଢିଆ ମାନେ ସ୍ତ୍ରୀ ଲୋକମାନଙ୍କ ପାଇଁ ଗାଁରେ ରହିକି ବଢିଆ ସେ ବିଜନେସ୍ ଗୁଡା ଆଣିଛନ୍ତି ଯେମିତି ଆମର ମିଶନ ଶକ୍ତି ମାନେ କିପରି ଷ୍ଟାର୍ଟ କରିପାରିବେ ବିଜନେସ୍ ଗୁଡା ଦେଖନ୍ତୁ ମିଶନ ଶକ୍ତି ପାଇଁ ବହୁତ ଗୁଡ଼ିଏ ବିଜନେସ୍ ରହୁଛି ବହୁତ ଜାଗାରେ ଆମର ଯେତିକି ବିଜନେସ୍ ହଉଛି ଇଲେକ୍ଟ୍ରିକ ଦରକାର ନାହିଁ ଇଏ ଆପଣଙ୍କର ବେଶୀ ଲୋକ ବି ଦରକାର ନାହିଁ ଜଣେ ଲୋକ ଜଣେ ମାନେ ଗୋଟେ ବିଜନେସ୍ କରିପାରିବ ଯେମିତି ସପୋଜ ଏକ୍ସାମ୍ପଲ ଦଉଛି ଆପଣ ଏଇ ଜିନିଷ ଧର ଟଏଲେଟ୍ କ୍ଲିନର ଗୋଟେ ଲୋକ ଆରାମସେ ବନେଇ ପାରିବ ଆରାମସେ ବନେଇ ପାରିଲେ ତାର ପ୍ରଫିଟ ମିନିମମ୍ ତ 10-15 ଟଙ୍କା ଗୋଟେ ପ୍ୟାକେଟ୍ ସେ ବିକିଲେ ମାର୍କେଟରେ ଡିଲର ହୋଲସେଲରେ ବିକିଲେ ତାକୁ 10 ଟଙ୍କା ମିଳିବ 10 ଟଙ୍କା ମିଳିପାରିବ ବୁଝିପାରିଲେ ଇଏ ସେଭଳିଆ ଫିନାଇଲ୍ ଇଏ ଗୋଟେ ଫିନାଇଲ୍ ପ୍ରଡକ୍ଟ ଆପଣ ଫିନାଇଲ୍ ବଟଲ ଷ୍ଟିକର କେମିକାଲ ଫେମିକାଲ ସବୁ ଆମ କଥା ମିଳିବ ବେଶୀ ପଇସା ବି ଇନଭେଷ୍ଟମେଣ୍ଟ ନାହିଁ ୟାକୁ ବି ସେ ମାର୍କେଟରେ ଲଗେଇଲେ 10-20 ଟଙ୍କା ରଖିଲେ ସେ ଆରାମସେ ପର୍ ଡେ 100 ପିସ୍ ବିକିଦେଲା ତାର ଏଠି 10-20 ଟଙ୍କା ହେଲେ 2000 ଟଙ୍କା ବାହାର ପାଇଲା କୋଉ ବିଜନେସରେ ଆପଣ ଜବ୍ କରିକି ବି ଆପଣ 2000 ଟଙ୍କା ଦିନ କମଉନଥିବେ ଆଜିକା ଡେଟ୍ରେ ଯଦି ଆକୁ ବିଜନେସ ଆଜି ସକାଳୁ ରାତି ପାଇବ ସକାଳ ହେଲା ଲୋକ ବାଥରୁମ ଯିବେ ଫିନାଇଲ୍ ଦରକାର ହବ ଦୀର୍ଘ ବର୍ଷ ଧରି ଆପଣ ମାର୍କେଟରେ ବିଜନେସ କରୁଛନ୍ତି ଅର୍ବାନ ଏଣ୍ଟରପ୍ରାଇଜେସରେ ଆପଣ ଯେହେତୁ ଓନର ନିହାତି ସବୁ ବୁଝାଉଥିଲେ ଯେଉଁମାନେ ଚାହିଁବେ ଦର୍ଶକ ବନ୍ଧୁ ଆପଣମାନେ ମୋ ହାତରେ ଯୋଉ ଦେଖୁଛନ୍ତି ଟଏସ୍ ଅର୍ବାନ ଏଣ୍ଟରପ୍ରାଇଜେସରେ ଏଇଟା ଗୋଟେ ବଢିଆ ବିଜନେସ୍ ଏ ବିଜନେସଟା ଆପଣଙ୍କର ସବୁଠୁ ବେଷ୍ଟ ବିଜନେସ୍ କହିଲେ ଚଳେ କାରଣ ବହୁତ ସେଲିଂ ହେଉଛି ଏଇଟା ତ ଟଏସ୍ ବିଜନେସଟା ଜଣେ କେମିତି କ'ଣ ଷ୍ଟାର୍ଟ କରିବ ଏଇଥିରେ କେବଳ ଟଏସ୍ ଦେଉଛନ୍ତି ନା କିଛି ଏଥିରେ ଆଡ୍ କରୁଛନ୍ତି ଦେଖନ୍ତୁ ଏଇଟା ହେଲା ଆପଣଙ୍କର କେଣ୍ଡି ଫିଲ୍ ଟଏସ୍ ଆପଣ ଏଇଟା ଯୋଉ ମାର୍କେଟରେ ଛୋଟ ଛୁଆ ଯୋଉ ଚକୋଲେଟ୍ ଖାଉଛନ୍ତି ତା ସହିତ ଗୋଟେ ଟଏସ୍ ମିଳୁଛି ହେଲା ସେଇ ଜିନିଷ ଆପଣ ହାତରେ କେଣ୍ଡି ପସେଇବେ ଯେମିତି ସପୋଜ୍ ମୁଁ ଆପଣଙ୍କୁ ଗୋଟେ କରିକି ଦେଖେଇ ଦଉଛି ଗୋଟେ ରହୁଛି ଚକୋଲେଟ୍ ଏଇ ଜିନିଷଟା ଏଇଥିରେ ପସିବ ହଁ ଚକୋଲେଟ୍ ପସିଲା ଏଇଭଳିଆ ପସିଲା ଯିଏ ବି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ତାଙ୍କର ଆମ କତିରେ ର ମେଟେରିଆଲ୍ସ ମିଳୁଛି ଦେଖିଲା କେଣ୍ଡି ଲାଗିଲା କେଣ୍ଡି ଗୋଟେ ଚକୋଲେଟ୍ ଇଏ ମାର୍କେଟରେ ବହୁତ 5-10 ଟଙ୍କା ଏଇଭଳିଆ ସବୁ ବିକ୍ରି ହଉଛି ହେଲା ତାକୁ ଏଇଭଳିଆ ଜରି ଅଛି ଜରିରେ ଏଇଭଳିଆ 5-10 ଆଇଟମ୍ ନେଲା ତାର ଜରିରେ ପସେଇଲା କି 22 ପସେଇଲା ପସେଇକି ତାର ଲେବୁଲ ଆସୁଛି ଷ୍ଟିକର ଆସୁଛି ଷ୍ଟିକର ଦେଇକି ତାପରେ ସିଏ ଇଏ କରିପାରିବ ପ୍ୟାକିଂ କରିପାରିବ ଏଇଟା ଷ୍ଟିକର ଦେଇକି ତାର ଷ୍ଟେପଲିଂ କଲା ଷ୍ଟେପଲିଂ କରିକି ତାର ମାର୍କେଟ ଦେଇପାରିବ ତ ମାର୍କେଟରେ ଆରାମସେ ସେମାନେ ବିକ୍ରି କରିପାରିବେ ମାନେ ଚକୋଲେଟ୍ ସହିତ ଟଏସ୍ଟା ଆମର ଆଡ୍ ହଉଛି ହଁ ଆପଣ ଟୋଟାଲ ବୋଥ ଚକୋଲେଟ୍ ଦଉଛନ୍ତି ଚକୋଲେଟ୍ ଦଉଛି ଜରି ମିଳିଯାଉଛି ଷ୍ଟିକର ମିଳିଯାଉଛି ସବୁ ସବୁ ମିଳୁଛି ବଢିଆ ବିଜନେସ୍ ଆପଣମାନେ ଏଇ ବିଜନେସଟା ବି ଷ୍ଟାର୍ଟ କରିପାରିବେ ଅର୍ବାନ ଏଣ୍ଟରପ୍ରାଇଜେସକୁ କଣ୍ଟାକ୍ଟ କରିକି ଆଚ୍ଛା କେମିତି କ'ଣ ଆର ମାନେ ଏଇ ଯୋଉ ଏଇଟା ଆର ପ୍ରାଇସ୍ ଅଲଗା ରହୁଛି ଆର ପ୍ରାଇସ୍ ବିଭିନ୍ନ ପ୍ରକାର ଡିଫରେନ୍ସ ପ୍ରାଇସ୍ ଆସୁଛି ଡିଫରେନ୍ସ ବିଭିନ୍ନ ପ୍ରକାର ତାର ଟଏସ୍ ଅଛି ବିଭିନ୍ନ ଚକୋଲେଟ୍ ବିଭିନ୍ନ ପ୍ରକାର ତାର ଡିଫରେନ୍ସ ପ୍ରାଇସ୍ ଆସୁଛି ଡିଫରେନ୍ସ ରହୁଛି ନା ତାହେଲେ ଏଇ ବିଜନେସଟା ବଢିଆ ବିଜନେସ କଲେ ଭଲ ବିଜନେସ ଗୋଟେ ଲୋକ ଚାହିଁଲେ ଆରାମସେ ଆଧାରେ ମାସକୁ 1,00,000 ଇନକମ୍ କରିପାରିବେ ଏ ବିଜନେସର ଲସ୍ ନାହିଁ କି ଫିନାଇଲ୍ ବିଜନେସ ଆମର ଲସ୍ ନାହିଁ ମାର୍କେଟରେ ଆପଣ ଆକୁ ଯଦି କରିବେ ଆପଣ ଗୋଟେ ଟଙ୍କା ବି ଲସ୍ ହବନି ମୁଁ ଆକୁ ଗ୍ୟାରେଣ୍ଟି କହିବି
चाहा दुकान टू देखी ग्रोसरी दुकान देखी सपिंग मल पहुंचे छोट छुआ अच्छे देख ला मैंने छोट छुआ लस ना निहाति भावे सार कहते जदि आपण मैंने घर बसी किसी कम करना चाहूंट निजर किसी ओन बिजनेस करने ताले ये जो जो मैंने भी वीडियो देखुं आम स्क्रीन रे सार नंबर देदेव अर्बन एंटरप्राइजेस नंबर देदेव आपण मैंने निहाति कंटाक्ट करेंगे कथा हे आपण मान अनुजाई आपने के इनभेस्ट करवाक चाहूँ तनुसार सार डिटेल्स कहीदेवे को बिजनेसटा आपणपाई भल के टाँग जब आप इनभेस्ट करसायी टाँचा अनुसार आपने बिजनेस स्टार्ट करें 2000 टकरु आरंभ कर 50 लक्ष पर्यंत एठार आसी आपने अर्बन एंटरप्राइजेस रु बिजनेस करें दर्शक बंधु भावुं कौन पर घरे बसुंच टाइम वेस्ट कर मोबाइल रिल्स देखुं ये आम रिल्स आप देखिए टाइम वेस्ट करेंगे जदि से टाइम आप यूटिलाइज करने को चाहते निहत भावे अर्बन एंटरप्राइजेस आसतु बिजनेस स्टार्ट करूँ मात्र 2000 टकरु बिजनेस स्टार्ट हो सर शेष में आमको कौन कहे दर्शक मानक कौन कहे जो मैंने अर्बन एंटरप्राइजेस दीर्घ वर्ष धरिकी भल ट्रस्ट कर कौन स्पेशल ऑफर आम चैनल जो मैंने देखुं आम चैनल देखिक आसवे से स्पेशल ऑफर मुझे सब वे चाहे जी भी घर बस कम धंदा ना से कम कि करूँ कम कले मानते डेवलप हम आम बाहर राज्य को जीवा ना तो आम कनसेप्ट बहुत गुड कम दवापी लोक लोक पैसा क्या पैसा अच्छी क्या पैसा नहीं तो से अल्प अल्प इनमेंट रखु जो बहुत मार्केट चलो दी पैसा कमे पर डे जमी 1000 टाँग कमे पारे पर डे 500 टाँग कमे पारे सब प्रकार बिजनेस पैसा देदेव आप कहीदेव आप बिजनेस दिखाई दौड़े से ना आप पेमेंट ने जिनस नहीं बिजनेस करेंगे उत्तर सहित आईडिया भी फ्री देखिए सर जो मैंने चैनल देखुं दुर्गा एसटीवी जदि आम चैनल तरफ कांटेक्ट करती भाव तो कांटेक्ट करेंगे तरफ कांटेक्ट कले मुझे कनसेसन करी उम्मीद बहुत गुडा फैसिलिटीज भी देवी से जानपर सर शेष लोकेशन लोकेशन है सीधा आसपे बमिकाल रसुलगढ़ ओल्लैबे बमिकाल आसपे बमिकाल आसी लेक्सिकन इंस्टीट्यूट से 100 मीटर रास्ता ता साइड ऑफिस अर्बन एंटरप्राइजेस तबे दर्शक बंधु सार कहते किपर भाव आपन बिजनेस स्टार्ट करि परिबे आमे तो बिजनेस विषय रे टेक्निक कथा हेले जहाँ भी कि आगे नुआ नुआ प्रडक्ट भी एथिरे बिजनेस करने को आसब आम आपको निहाती रिव्यू देखेबू आगे एठार आपत 30-40 प्रकार बिजनेस आपठी आसी स्टार्ट करें तो फाइनाल आम रोचु जो मैंने भी अर्बन एंटरप्राइजेस आसिक निजर ओन बिजनेस स्टार्ट करने को चाहते निजे मालिक हाँ चाहते निहाती भाव अर्बन एंटरप्राइजेस जोाजोग करूँ आपर मोबाइल स्क्रीन हो लैपटॉप स्क्रीन हो कि आप एलईडी स्क्रीन में जो देखुं आम वीडियो निहाती भाव स्क्रीन रे नंबर अच्छी से नंबर को जोाजोग करूँ सार उठे आपको बिजनेस विषय टेक्निक कहीदेवे सर जेहेतु मानते अर्बन एंटरप्राइजेस गोटे छोट कंपानी नुह बड़ कंपानी आपण सोशल मीडिया तो छाई जाइंट कहले अतृप्त हेनी कारण जेहेतु आपतान ट्रेंड्रे अच्छा तो बहुत गुड़ा कल आस सब कल तो आप रिसीव करें मानते करें कथा कम व्यस्त रही है करें मे भी किसी कल आपर नेग्लेक्ट हो जाए देख बहुत गुड जो कल आस रिसीव न कर पाइले से कल डाटा से जड़े इंटरेस्टेड अच्छी कि मुझे बिजनेस करने मो कल रिसीव करना तो किसी भाव ना आप व्हाट्सअप करदे सर मुझे बिजनेस करने इंटरेस्टेड अच्छी तो आप सांगे सांग हो कि गोटे घंटा पर कल जो सियोर सोर कल जो आप कथ सर व्हाट्सअप नंबर क्या बहुत गुड़े कल भी अच्छे फेक कल आस देखी दौरान सांगे सांग मजाक फोन करें भी कम कर उठाऊ सेक्टर जी अच्छे क्या मुझे निजे डायरेक्ट कथ हो लोक सहित मुझे चाहे ना जो कौन से लोक मानते थर्ड पार्टी अंडर असुविधा सम्मुखीन न हूँ तो ओनर निजे कहते हैं व्हाट्सएप नंबर सर व्हाट्सएप नंबर व्हाट्सएप नंबर स्क्रीन तेज कॉलिंग नंबर जो कल उठे मानते रिसीव न होती भाव व्हाट्सएप कर मेसेज करें